କାହିଁକି ଏଇଟା ହେଉଛି ଓଡ଼ିଶାର ଲୋକକଳା, ତାକୁ ସମ୍ମାନ ଦେବା ନିହାତି ଆବଶ୍ୟକ। ଏଠି ହାଣ କାଟ ମଡ଼ ସେଗୁଡ଼ା ସବୁ ଭଲ କଥା ନୁହେଁ, ଯେ ତମେ ବି କିଛି କରିପାରିବ ନାହିଁ। ଏଣୁକରି କଳାକୁ ପ୍ରଥମେ ସମ୍ମାନ ଦିଅ, କଳାକାରକୁ ସମ୍ମାନ ଦିଅ, ମଞ୍ଚକୁ ସମ୍ମାନ ଦିଅ, ତାପରେ ମଞ୍ଚକୁ ଆସ। କଳା ବିଷୟରେ କିଛି ଜାଣିବା ନିହାତି ଆବଶ୍ୟକ। କଳାକୁ ନ ଜାଣି ଖାଲି ଡେଇଁଲେ କ'ଣ ମଞ୍ଚ ଉପରେ ତୁମକୁ ଲୋକ ଭଲ ବୋଲି କହିବେ? ଏଇଟା ଠିକ୍ ନୁହେଁ। ତମେ କିଛି କରିପାରିବନି, ସଂଶୋଧନ ହୋଇକି ମଞ୍ଚ ଉପରକୁ ଆସ।